ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ଅଗସ୍ତ୍ୟ ସିନା ସେଠୁ ମନ ମାରିକି ସେଠୁ ଚାଲିଗଲେ, ଏପଟେ ଯଶୋଦାଙ୍କ ପ୍ରତି ତାଙ୍କର ବହୁତ ସାରା ଭଲ ପାଇ ହିଁ ରହିଗଲା ଆଉ ସିଏ ତାଙ୍କୁ ଝିଅ ବୋଲି ଗ୍ରହଣ କରିନିଅନ୍ତି। ଏପଟେ ଚିକି କହିବେ କି ଦେଖିଏ ମମ୍, ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଯିବ ଆଉ ତମକୁ ତମ ମା ଯେମିତି ହେଲେ ମିଳିଯିବେ। ଚିକି ଏମିତି କହି କାଚ ଗୁଣ୍ଡ ଆରକୁ ଗୋଟଉଥିବା ସମୟରେ ଯେଉଁ ଛିନଛତରେ ପଡ଼ିଥିବା ସମୟରେ ଚାଲିଯାଆନ୍ତି। ଆଉ ଏପଟେ ମାଧବୀ କହିବେ କି ଇଏ ସ୍ୱପ୍ନ କେବେ ବି ସତ ହେବନି ମିଷ୍ଟର। ଆଉ ଇଏ ଦେଖ, ବୁଝିଲ ସାଡା ମ୍ୟାଡ଼ାମ୍, ତମେ ଯିଏ ବି ହେଇଥାଅ, କିନ୍ତୁ ମୁଁ ଏ ଘରେ ତମକୁ ରଖେଇଦେବିନି, କାରଣ ମୋ ଲକି ଆଉ ମୋ ବୋହୂରାଣୀର ଅଧିକାର ମୁଁ ଏଇ ଘରେ ଦେବି। ଆଉ ତୁ ରହିଲେ ମୋର ସବୁଠାରୁ ରାସ୍ତାର ବହୁତ ବଡ଼ କଣ୍ଟା ଆଉ ମୁଁ ତାକୁ ବହୁତ ଜଲ୍ଦି ହଟେଇଦେବି। ଏମିତି କହି ମାଧବୀ ସେଠୁ ଲୁଚି ଲାଚିକି ପଳେଇଯାଆନ୍ତି, ଯେଉଁଟା ଚିକିଙ୍କ ଆଖି ସାମ୍ନାରେ ପଡ଼ିଯାଏ ଆଉ ଚିକି ଦେଖିଦିଅନ୍ତି। ଆଉ ଚିକି ସେଇ କାମିନୀଙ୍କ କଥା ମନେ ପଡ଼ିଯାଏ। କାମିନୀ କହନ୍ତି କି ତାଙ୍କ ଝିଅ ତାଙ୍କ ସାମ୍ନାକୁ ଆସୁଛନ୍ତି ଆଉ ସ୍ୱପ୍ନରେ ଆସୁଛନ୍ତି ଆଉ ସବୁ କହୁଛନ୍ତି, ତାଙ୍କ ଆତ୍ମା ଶାନ୍ତି ରହୁଛି, ଅଶାନ୍ତି ରହୁଛି ଆଉ ଇଏ ୟାର କାରଣ ହେଉଛି ତୁ। ଏମିତି କହିବା ମାତ୍ରେ ଚିକି ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଏପଟେ ଚିକି ସେଇ କଥାକୁ ମନେ ମନେ ରୁମ୍ରେ ବସି ଭାବୁଥିବା ସମୟରେ ସେଇ ମାଧବୀଙ୍କ କଥା ହିଁ ମନେ ପଡ଼ିଯାଏ ଆଉ କହିବେ କି ମା, କେଉଁଟା ସତ କେଉଁଟା ମିଛ ମୁଁ ସେଇଟା ଜାଣିପାରୁନି ମମ୍, ହେଲେ ମୁଁ ମୋ ମମି ମୋତେ ସାହାଯ୍ୟ ନିଶ୍ଚୟ କରିବ। ମମି, ମୋତେ ତୁମେ ନିଶ୍ଚୟ ସାହାଯ୍ୟ କରିବ। ଆଉ ୟାର କାରଣ କ'ଣ? ମା ଝିଅଙ୍କର ଏତେ ଘୃଣା କ'ଣ ପାଇଁକା ମା ମମ୍କୁ କରୁଛନ୍ତି? ଆଉ ଠିକ୍ ଲାଇଟ୍ଟାର ବହୁତ ସାରା ଧପଧପ ହୁଏ ଆଉ ଚିକିଙ୍କ ଆଗ ସାମ୍ନାରୁ ଦୁଇଟା ଆସିଯାଆନ୍ତି ପୁରା କଭର୍ ହେଇକି, ଘୋଡ଼ି ହେଇକି, ଆଉ ଚିକି ଯେଉଁଟା ଡରିଯାଏ। ଆଉ ଚିକିକୁ ସେମାନେ ବହୁତ ମଧ୍ୟ ଡରାନ୍ତି, ଗୋଟେ ମାନେ ଭୂତ ଟାଇପ୍ର ହେଇକି ଆସିଥାନ୍ତି ଆଉ ଯେଉଁଟା ସେ କଭର୍ ଭିତରେ ରାମ ଆଉ ଦେବୀ ହିଁ ରହିଥାନ୍ତି ଆଉ ସେ ତାଙ୍କର ବହୁତ ମଜା ଉଡ଼ାନ୍ତି ଆଉ ଚିକିକୁ ବହୁତ ସାରା ହଇରାଣ ହିଁ କରନ୍ତି। ଚିକି କହିବ, ଦେଖ, ମୋତେ ତୁମେ ଚିହ୍ନିନ, ମୁଁ ବହୁତ ଖତରନାକ ଝିଅ ଆଉ ମୋ ସାମ୍ନାକୁ କେବେ ବି ଆସନି। କିନ୍ତୁ ଏପଟେ ଦେବୀ କହିବ କି ହେଲେ ତୁମେ ତ ଆସିବ ନା। ଏମିତି କହି ତା ସହିତ ବହୁତ ଥଟ୍ଟା ମଜା ହିଁ କରିଚାଲନ୍ତି ଆଉ ଚିକି ବହୁତ ଡରିଯାଏ। ଆଉ ଠିକ୍ ସେତିକିବେଳେ ତଳେ ପଡ଼ିଯାନ୍ତି ରାମ ଆଉ ଚିକି। ଆଉ ରାମ କହିବେ କି ଚିକି, ତୁମର କିଛି ହେଇନି ତ? ଦେଖ ଚିକି, କିଛି ହେଇନି ତ? ଆମେ ତୁମକୁ ଡରାଇବା ପାଇଁ ଏମିତି ହିଁ କରିଥିଲୁ। ଆଉ ଚିକି ଦେଖେ, ଏପଟେ ଦେବୀ କହିବେ କି ଓ ଇଂଲିଶ ମିଡ଼ିୟମ୍, ତମେ ଶେଷକୁ ବି ସେଇଆ କଲ, ଆମ ପ୍ଲାନ୍ଟା ଫେଲ୍ ମାରିଦେଲ, ଆମେ ତାକୁ ହଇରାଣ କରିଥାନ୍ତେ ନା। ଏପଟେ ଚିକି କହିବ, ତାହେଲେ ତମ ଦୁଇ ଜଣଙ୍କର ଏସବୁ ପ୍ଲାନ୍ ନା? ତମ ଦୁଇ ଜଣଙ୍କୁ ମୁଁ ଦେଉଛି। ଏମିତି କହିବା ମାତ୍ରକେ ରାମ କହିବେ କି ହେଲେ ଆମକୁ ଆମେ ଭାବୁଥିଲୁ ତମକୁ ଡରେଇକି ଆମେ ବହୁତ ମଜା ନେବୁ ବୋଲି ଆଉ ବହୁତ ମଜା ମଧ୍ୟ ଲାଗିଲା। ଚିକି କହିଲା, ମଜା ଲାଗୁଛି ତାହେଲେ ନା? ଚିକି ଆଉ ରାମଙ୍କର ବହୁତ ରୋମାଣ୍ଟିକ୍ ଝଗଡ଼ା ଟିକେ ହେଇଯାଏ ଆଉ ସମସ୍ତେ ଗୋଡ଼େଇ ଗୋଡ଼େଇ, ଆଉ ରାମ ଯେଉଁ ପିନ୍ଧିଥିବା ଧଳା ଲୁଗା ଚିକି ଉପରୁ ଫୋପାଡ଼ି ଦିଅନ୍ତି, ଯେଉଁଟା ଭୂତ ହେଇକି ଆସିଥିବେ। ଆଉ ଚିକି ସେଇଟା ଧରିକି କାମିନୀଙ୍କର ସେଇ କଥା ହିଁ ମନେ ପଡ଼ିଯାଏ ଯେ କି ତାଙ୍କ ଝିଅ ଜାନକୀ, ତାଙ୍କ ଝିଅ ଜାନକୀ କଥା ହିଁ କହନ୍ତି କାମିନୀ। ତ ଚିକିଙ୍କର ସେ ଧଳା ଲୁଗାକୁ ଧରିକି କ'ଣ ଆଇଡ଼ିଆ ଆସିଥିବ ବୋଲି ଦର୍ଶକ ବନ୍ଧୁ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ତୋରି ପାଇଁ ତୋ ପାଇଁର ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।